नर्सरी देछि नुवा परिचय चारा व्यवसाय करी युवक होइछन्ति स्वावलंबी निजे स्वावलंबी हेबा सहित अन्य 15 जन को कराइछन्ति रोजगारक्षम। ढेंकनाल कृषि विज्ञान केन्द्र सहायता युवक को देछि सफलता। आमे कहूँ ढेंकनाल जिला सदर ब्लक कृष्ण कुमारपुर गाँव युवक राकेश कुमार साहू कथा। राकेश स्नातक पास कर सारे चाकरी पछरे न गुड़े किभली निजे स्वावलंबी हेबा सहित से नहीं स्वप्न देखिथिले। 2004 मसीहारे से प्रथमे नर्सरी आरंभ करी प्रथम वर्ष को मात्र 8004 व्यवसाय आरंभ करथिले। एबे से वर्ष को 80,000 रु लक्षे पर्यंत चारा प्रस्तुत करी राज्य बाहर को रप्तानी करछन्ते। नर्सरी देछि नुवा परिचय चारा व्यवसाय करी युवक होइछन्ति स्वावलंबी। निजे स्वावलंबी हेबा सह अन्य 15 जन को कराइछन्ति रोजगारक्षम। ढेंकनाल कृषि विज्ञान केन्द्र सहायता युवक को देछि सफलता। आमे कहुछु ढेंकनाल जिला सदर ब्लक कृष्ण कुमारपुर गाँव राकेश कुमार साहू को कथा। राकेश स्नातक पास करबा परे चाकरी पछरे न गोड़े किभले निजे स्वावलंबी हेबे सेनि स्वप्न देखिथिले। 2004 मसीहारे से प्रथमे नर्सरी आरंभ करी प्रथम वर्ष को मात्र 8004 व्यवसाय आरंभ करथिले। एबे से वर्ष को 80,000 रु लक्ष पर्यंत चारा प्रस्तुत करी राज्य बाहर को रप्तानी करुछंती। आमर स्टेट गवर्नमेंट रो 2005 मसीहारे लाइसेंस कली। लाइसेंस कर साला परे मु इयरली 30 रु 40 सर चारा मु सप्लाई कली। आउ तापरे प्रति वर्ष 40-50 हजार 2010 परठू अन्यानु सबु देखिकिना नर्सरी देखिकिना अन्याडे बाहर स्टेटर अर्डर देखिकिना आमे आउ किछि बढ़ेलु भेराइटी अनुगा सबु कलु। लेंगड़ा आमर त आम्रपल्ली अछि दोसोरी अछि लेंगड़ा हेमसागर चौसा से भेराइटी सबु बाहर मार्केट सबु चौसा लेंगड़ा सबु चाहिले तेनु आमे बाहर मार्केट को देखिकिना ह्यूज अमाउंटर करबाकु चाहिलु 80,000 लक्षे तेणु भी प्लस मोर 2011 मसीह एपर्त प्रति वर्ष लक्षे चारा मोर सप्लाय हो तेणु आमर इयरली पाखापाखि 8-10 lakhs आमर इनकम। राकेश एवं निजे वर्ष को 10-15 lakh टका रोजगार करिवार सक्षम हो पारिछन्ति। केवल निजे रोजगार करछन्ति ता नुहे अन्य 15 जन को रोजगार देबा सह सेमानक परिवार को मध्य प्रतिपोषण रे परोक्ष भावे सहायक होइछन्ती। राकेश सेनी ढेंकनाल कृषि विज्ञान केन्द्र सहायता नेथिले। ताको विभिन्न प्रकार उन्नतमानर ज्ञान कौशल सह चारा तयारी करबार तालीम प्रदान करा जायतिला जाके ताकु भविष्यत रे बहुत सहायक होइतिला बोली राकेश कहिछन्ती। एने राकेश ढेंकनाल कृषि विज्ञान केन्द्र को धन्यवाद देवा सह जे युवक माने सरकारी चाकरी करबा क्षेत्र रे निराश होउछंती से माने निजे चाहिले अनेक किछि करि परबे बोली युव वर्ग को कहिछंती। एठारे काम करथुआ युवक भी बेस खुशी। ढेंकनाल रो डीडीए जो माने हॉर्टिकल्चर अछंती से माने भी बहुत स्कोप दैछंती। आपण करंतु लाइसेंस करिया भी बहुत स्कोप दैछंती आपण करंतु तेणु आमे लाइसेंस करिकिना आमे बिना लाइसेंस तो कोठि दे हेबन तेणु लाइसेंस करिकिना आमु केबी के प्लस आमर हॉर्टिकल डिपार्टमेंट आमको बहुत हेल्प करिछंती। आमर दिल्ली रो NHM जेतेबेले चालुथिला उठे नेशनल हॉर्टिकल्चर मिशन चालथिला सेतेबेले आमर नेशनल हॉर्टिकल्चर मिशन रो कमिश्नर एठी आसथिले मो फार्म को सेतेबेले गवर्नमेंट प्राइवेट देखिना कल दिस इज द बेस्ट प्लांट दिस इज द बेस्ट नर्सरी मते बेस्ट नर्सरी कहिकिना एठी पूरा जाइथिले मते बेस्ट प्राइवेट नर्सरी हे कलिंग काम कर दे सब गथपत्र लगा लगे चार दिन सब काम चलछि हो किसी करा नथला बुला बुली करथले एठे इंदे रही काम सिखे के करतो बाहर गो जड़ हां पैसा पत्र ठीक ठाक रोजगार आ जतल जा काम मिलला जे डाकले जाउछु कलिंग फलिंग करिया को ए कलेम गुना सिखिचु गछ पत्र सब नगानो की करजु इनकम को त हमर 6-7 हजार खंडे इनकम। राकेश सेबे जिला रे जने अग्रणी व्यवसायी भाबे प्रतिष्ठित हेबा सह अन्य मानक पई उदाहरण पालडी छंती। ढेंकनाल रो कैमरामैन सत्यजीत साहू को सह विप्लव रावल को रिपोर्ट अर्गस न्यूज। सरकारी चाकरी रु अवसर नेला परे 11 एकर पथुरिया टांगरा जमी को सबुजिमा करि पारि छंती। विभिन्न विदेशी प्रजातिर फल गछ लगाई भल रोजगार करने सहित 10 परिवार को देउछंती रोजगार तांको परिश्रम और जीत आगरे सबु संभव हो पाछे दृढ़ इच्छा शक्ति आगरे हार माने सबु किछि
ସେ ବୟସ ହେଉ କି ଆଉ କିଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଅରବିନ୍ଦ ଜ୍ୟୋତିଷୀ ନିଜର ପରିଶ୍ରମ ବଳରେ ଟାଙ୍ଗରା ଭୂମିରେ ଫଳାଇଛନ୍ତି ସୁନାର ଫସଲ। ପରିଶ୍ରମ ଏବଂ ଜିଦ୍ ଆଗରେ ସବୁ ସମ୍ଭବ, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି। ସେ ବୟସ ହେଉ କି ଆଉ କିଛି, ସେ ପଥୁରିଆ ଭୂଇଁରେ ସୁନା ଫଳାଏ, ଟାଙ୍ଗରା ପଥୁରିଆ ଜାଗାରେ ଫଳାଏ ପନିପରିବା। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଅରବିନ୍ଦ ଜ୍ୟୋତିଷଙ୍କ କଥା। ସରକାରୀ ଚାକିରିରୁ ଅବସର ନେବା ପରେ ଅରବିନ୍ଦ ଜ୍ୟୋତିଷୀ ସୁଳିଆପଦା ବ୍ଲକ ଧଡ଼ାଙ୍ଗିରିରେ ଖାଲି ପଡ଼ିଥିବା ସ୍ତ୍ରୀଙ୍କ ପୈତୃକ ସମ୍ପତ୍ତି 11 ଏକର ପଥୁରିଆ ମୋରମ ଭୂଇଁରେ ଫଳାଇଛନ୍ତି ସୁନାର ଫସଲ। ବହୁ ପରିଶ୍ରମ କରି ଏହାକୁ ଚାଷ ଜମିରେ ପରିବର୍ତ୍ତନ କରିପାରିଛନ୍ତି। ପ୍ରଥମେ ଖାଲି ପଡ଼ିଥିବା ଭୂଇଁକୁ ଟ୍ରାକ୍ଟର ସାହାଯ୍ୟରେ ହଳ କରି 10 ମିଟର ଦୂରତାରେ ନୀଳାଚଳ କେଶରୀ, ଦଶେରୀ ଏବଂ ମିଡିୟମ ଭେରାଇଟିର କଲମୀ ଆମ୍ବ ଗଛ ଲଗାଇଥିଲେ। ଆଉ ପରେ ପରେ ଲମ୍ବିଲା ଚାଷର ତାଲିକା। ଧୀରେ ଧୀରେ ଏ ଡାଙ୍ଗରା ଭୂମିରେ କରିଚାଲିଲେ ବିଭିନ୍ନ ପନିପରିବା ଚାଷ। ଏ ପରିଣତ ବୟସରେ ନିଜେ ଭଲ 2 ପଇସା ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର 10 ପରିବାରକୁ ଦେଇଛନ୍ତି ରୋଜଗାର। ଏଠାରେ କାମ କରି ବେଶ ଖୁସି ଶ୍ରମିକମାନେ। ଘର ପାଖରେ ରହି କାମ ମିଳୁଥିବାରୁ ଆଉ ବାହାରକୁ ଯିବାକୁ ପଡ଼ୁନି। ପୁରା ମୁରୁମ ବେଲ୍ଟର ଜମି, ସେ ଜମିକୁ ଉଦ୍ଧାର କରି ଆମେ ଏହାକୁ ଚାଷ ଜମିକୁ କନଭର୍ଟ କରିଛୁ ନିଜ ପ୍ରଚେଷ୍ଟାରେ, ଏବଂ ସେଥିରେ କିଛି ଅବଶ୍ୟ ସରକାରୀ ସହାୟତା ଆମକୁ ମିଳିଛି। ଯେମିତି ଆମେ ଆମ୍ବ ଲଗାଇଲା ବେଳକୁ ଆମ୍ବ ପ୍ଲାଣ୍ଟେସନ୍ ପାଇଁ ଆମକୁ ପ୍ଲାଣ୍ଟ ସବୁ ଯୋଗାଇ ଦିଆହେଇଛି, ଆଉ କିଛି ପ୍ଲାଣ୍ଟ ମଧ୍ୟ ଆମେ ସେଣ୍ଟର ଫର୍ ମାନେ ହର୍ଟିକଲଚର୍ ଏକ୍ସପେରିମେଣ୍ଟ ଷ୍ଟେସନ୍ ଯେଉଁଟା ଆମର ଭୁବନେଶ୍ୱର ଅଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର୍ ରିସର୍ଚ୍ଚର, ସେଥିରୁ ମଧ୍ୟ କିଛି ଆମେ ନୀଳାଚଳ କେଶରୀ ଭେରାଇଟିର କିଛି ଆମ୍ବ ଆମେ ଆଣିଛୁ। ବାପା ଖାଲି ଏଠି ମୁଗ ବିରି ଇତ୍ୟାଦି ଚାଷ କରୁଥିଲେ, ତାପରେ ଆମର ଏଠି ବୁବେଇ ଚାଷ ମାନେ ପ୍ରଧାନ ବୁବେଇ ହେଉଥିଲା, ତାପରେ ଭାବିଲୁ ଯେ କରିବୁ, ମୋ ପୁଅ ତ MBA ରୁରାଲ୍ ମ୍ୟାନେଜମେଣ୍ଟରେ କରିକି ପାସ୍ କରିକି ଆସିଲା ପରେ ସିଏ ହିଁ କହିଲା ଯେ ହଁ ଏଇ ପଥୁରିଆ ନାଲି ମାଟିରେ ଗୋଡ଼ି ମାଟିରେ ଆମ୍ବ ଗଛ ଭଲ ମାନେ ପ୍ଲାଣ୍ଟେସନ୍ ଏଇ ପ୍ଲାଣ୍ଟେସନ୍ ଗୁଡ଼ା ଭଲ ହେବ। ଏଠି କେବଳ କଲମୀ ଆମ୍ବ ଫଳୁ ନାହିଁ, ଏହା ସାଙ୍ଗକୁ ବିଭିନ୍ନ ବିଦେଶୀ ଫଳ ବି ଫଳୁଛି। ଆମ୍ବ ଗଛ ମଧ୍ୟରେ ଥିବା ଫାଙ୍କା ଜାଗାକୁ ନଷ୍ଟ ନ କରିବା ପାଇଁ ଇଣ୍ଟର କପିଂ କରି ତ୍ରିପୁରା ସପୁରୀ, ଆପଲ୍, ଥାଇଲାଣ୍ଡ ବରକୋଳି, ବାଇଗଣ, ଖରାଟିଆ ବିଲାତି, ବୋଇତାଳୁ, ମୂଳା, ଜହ୍ନି, ଅମୃତଭଣ୍ଡା, କଦଳୀ ଭଳି ବିଭିନ୍ନ ଚାଷ କରାଯାଉଛି। ଇଞ୍ଚେ ବି ଜାଗାକୁ ନଷ୍ଟ ନ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଲାଭବାନ ହୋଇପାରିଛନ୍ତି ଅରବିନ୍ଦ। ବେପାରୀମାନେ ଏଠାକୁ ଆସି ତଟକା ପନିପରିବା ପାଇପାରୁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ବି ପାଉଛନ୍ତି ପନିପରିବା। ଏହି ଫାର୍ମରେ କାମ କରି 10ଟି ପରିବାର ଆନନ୍ଦରେ ଚଳିପାରୁଛନ୍ତି। ମୁଁ ଏ ଫାର୍ମରେ 3-4 ବର୍ଷ ହେଲା କାମ କରୁଛି। ଏଠି ଗଛ ଲାଗିଛି, କଦଳୀ ଲାଗିଛି ଏବଂ ଆମ୍ବ ଲାଗିଛି, କୁଡ଼ି ଲାଗିଛି, ସୁପ୍ରି ପଣସ ଲାଗିଛି, ତାପରେ ଅନ୍ୟ ଏଇ ବାଇଗଣ, ବିଲାତି, ପନିପରିବା ଜିନିଷ ସବୁ ଲଗାଣି ଯାଇଛି। ଆମେ ସମସ୍ତେ ଏଠି କାମ କରି ବହୁତ ବଢ଼ିଆରେ ଚଳୁଛି। ଏଠି ଲାଗିଛି କଦଳୀ, ଆଉ ଆମ୍ବ, ଆଉ ବାଇଗଣ, ବିଲାତି, କଲରା, ଆଉ କୋଳି ଲାଗିଛି, ଆଉ ସପୁରି, ଆଉ ନାଡ଼ୁକା ପାଡ଼ୁକା ଲାଗିଛି, ବହୁତ ପ୍ରକାର ଜିନିଷ ଲାଗିଛି ଏଠି। ପରିବାପତ୍ର ଆରାମରେ ଚଳାଇ ପାରୁଛି ଏଠି ଆମେ କାମ କରିକି। ଏ ସଫଳତା ଆଗରେ ପରିଣତ ବୟସ ବି ହାର ମାନିଛି। ଟାଙ୍ଗରା ପଥୁରିଆ ଭୂଇଁରେ ସୁନା ଫଳାଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଅରବିନ୍ଦ, ଯାହାକୁ ନେଇ ସାଉଁଟୁଛନ୍ତି ପ୍ରଶଂସା। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଶିକ୍ଷକ ସାଜିଲେ ସଫଳ ଗୁଆ ଚାଷୀ। ଆପଣ ଅନେକ ଚାଷ ସମ୍ପର୍କରେ ଜାଣିଛନ୍ତି, ତେବେ ଗୁଆ ଚାଷ କରି ଜଣେ ଖେଳ ଶିକ୍ଷକ ସଫଳ ଚାଷୀ ହେବା ସହିତ ଗାଁର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଗୁଆ ଚାଷ କରି ବାର୍ଷିକ 20 ଲକ୍ଷରୁ ଅଧିକ ଟଙ୍କାର ଲାଭବାନ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗାଁର ଶିକ୍ଷକ ବ୍ୟାସଦେବ ବେବରତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗାଁର ଖେଳ ଶିକ୍ଷକ ବ୍ୟାସଦେବ ବେବତ୍ରା
ନିଜର ତିନି ଏକର ଜମିରେ 2000ରୁ ଅଧିକ ଗୁଆ ଗଛ ଲଗାଇ ଏବେ ଲକ୍ଷ୍ୟପତି ହୋଇଛନ୍ତି। ବ୍ୟାସଦେବ ବଉଳକଣି ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ଭାବେ କାର୍ଯ୍ୟରତ। ବିଦ୍ୟାଳୟରେ ନିଜର ଡ୍ୟୁଟି ସାରି ବଳକା ସମୟରେ ଗୁଆ ଚାଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଗୁଆ ଫାର୍ମରେ ସେ ଗାଁର ପାଞ୍ଚ ଜଣ ବେକାର ଯୁବକଙ୍କୁ କାମ ଦେଇ ତାଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ବାର୍ଷିକ 20 ଲକ୍ଷରୁ ଅଧିକ ଟଙ୍କାର ଲାଭ କରିବା ସହ ଗାଁରେ କିଛି ପରିମାଣରେ ବେକାର ସମସ୍ୟା ଦୂର କରିପାରିଛନ୍ତି। ତେବେ ଗୁଆ ଫାର୍ମରୁ ଉତ୍ପାଦିତ ଗୁଆକୁ ବ୍ୟାସଦେବ କୋଲକାତା ଓ ଚେନ୍ନାଇ ପଠାଉଛନ୍ତି। ବ୍ୟାସଦେବ କୁହନ୍ତି, ଅନ୍ୟ ଚାଷ ଅପେକ୍ଷା ଗୁଆ ଚାଷରୁ ଅଧିକ ଲାଭ ହୋଇଥାଏ। ଗୋଟିଏ ଗୁଆ ଗଛ 30 ବର୍ଷ ଯାଏ ଫଳ ଦିଏ। ଗୁଆ ଚାଷ କରି ସେ ବେଶ ଲାଭବାନ ହୋଇଥିବା ସେ କହିଛନ୍ତି। ଏଇ ବଗିଚାରେ ଅନେକ ଗଛ ଥିଲା ଯେଉଁଥିରୁ କି ରୋଜଗାର ମିଳୁନଥିଲା, ତେଣୁ ମୁଁ ଦେଖିଲି ଯେ ଗୁଆ ଚାଷରୁ ହିଁ ଅଧିକ ରୋଜଗାର ହୋଇପାରିବ। ତେଣୁ ଦୀର୍ଘ 20 ବର୍ଷ ଧରି ମୁଁ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି ଏବଂ ଏବେ ମୁଁ ବାର୍ଷିକ 3-4 ଲକ୍ଷ ଟଙ୍କା ପର ଆନମ୍ ରୋଜଗାର କରିପାରୁଛି। ଶିକ୍ଷକତା କରିବି ସେ ସଫଳ ଚାଷୀ, ଇଚ୍ଛା ଥିଲେ ସବୁ ସମ୍ଭବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବ୍ୟାସଦେବ। ନିଜେ ଲାଭବାନ ହେବା ସହ ଲୋକଙ୍କୁ ବି ରୋଜଗାର ଦେଇଛନ୍ତି, ଯେଉଁଥିପାଇଁ ସାଉଣ୍ଟୁଛନ୍ତି ପ୍ରଶଂସା। ଗ୍ରାମବାସୀ କହିଛନ୍ତି, ଗୁଆ ଚାଷ ଠାରୁ ଆଉ କେଉଁ ଚାଷ ଲାଭଦାୟକ ନୁହେଁ। ଗୁଆ ଚାଷ କରିଥିବା ବ୍ୟାସଦେବଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଗୁଆକୁ ନେବା ପାଇଁ ଆସିଥିବା କୋଲକାତାର ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ଥିବା କହିଛନ୍ତି। আমাদের ওখানে পাওয়া যাচ্ছে, কিন্তু এখানে আসছি, এখানে দূর থেকে ক্যারিং করতে ভালো লাগে, তাই আর নতুন জায়গা দেখতে শুনতে ভালো লাগে, মানুষের সাথে পরিচয়। এই যে মাস্টারবাবু, ইনি খুবই ভালো লোক। ব্যাসদেব ব্যবসা একাধারে জনে শিক্ষক হলে বি সে জনে সফল উদ্যোগী, সফল চাষী কহিলে অতৃপ্তি হবনি আমার গাঁরে। সেমানে বি যুবপিঢ়ি উৎসাহিত করতে বহু সময় যাই ক্লব ঘরে খেল পড়িয়ারে কহতি পিলা মানে তুমি বুলুছ কাইকি এমনি চাষবাস কর, বিভিন্ন ଆଦରେ ବହୁତ ଅର୍ଥ ଉପାର୍ଜନ ହେବ। ସେମାନେ ବହୁତ ଲୋକଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ଆମ ଯୁବପିଢ଼ି ପାଇଁ ସେ ଆମ ଗାଁର ଆଦର୍ଶ। ଗୁଆ ଫାର୍ମ ସେ ମାନେ ତାର ମୁଁ କାମ କରୁଛି, ଗୁଆ ବଗିଚା ହେଲା ଦିନରୁ ତାର କାମ କରୁଛି। ତା ଗୁଆ ସବୁ କାଲକାଟା ସପ୍ଲାଏ ହେଉଛି, ବମ୍ବେ ସପ୍ଲାଏ ହେଉଛି, ଏଇଠୁ ପଇସା ନେଇକି ମୁଁ ଚଳୁଛି, ଘର ପରିବାର ଚଳୁଛି। ଗାଁରେ ରହି ଶିକ୍ଷକତା କରିବା ସହ ଚାଷ କାମ କରିବା ଏତେଟା ସହଜ ନୁହେଁ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଥିଲେ ସବୁ କାମ ସହଜରେ ହୋଇପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷକ ବ୍ୟାସଦେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମହାକାଳପଡ଼ାରୁ ହିମାଦ୍ରି ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍। ଦୀର୍ଘ 11 ବର୍ଷର ସଫ୍ଟୱେର୍ ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଛନ୍ତି ସତ୍ୟପ୍ରବୀଣ। ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରତ୍ୟେକ ଦିନ 50 ଜଣ ଲୋକଙ୍କୁ ରୋଜଗାର ଦେଇଛନ୍ତି। ଅନ୍ୟ ଅଧୀନରେ କାମ କରିବା ବଦଳରେ ନିଜ ଉଦ୍ୟମରେ ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଯୋଗାଇବା ତାଙ୍କର ଲକ୍ଷ୍ୟ। 35 ଏକର ଜମି ଲିଜ୍ ନେବା ସହିତ ନୂତନ ପ୍ରଣାଳୀରେ ଚାଷ କରି ବେଶ୍ ଖୁସି ଅଛନ୍ତି ରାୟଗଡ଼ାର ସଫ୍ଟୱେର୍ ଇଞ୍ଜିନିୟର ସତ୍ୟପ୍ରବୀଣ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି କଥାର ଯଥାର୍ଥ ପ୍ରତିପାଦନ କରିଛନ୍ତି ସଫ୍ଟୱେର୍ ଇଞ୍ଜିନିୟର ସତ୍ୟପ୍ରବୀଣ। 11 ବର୍ଷ ଧରି ମାଲେସିଆର ମାଲାଲମ୍ପୁରମ୍ଠାରେ ଏକ ସଫ୍ଟୱେର୍ କମ୍ପାନୀରେ କାର୍ଯ୍ୟରତ ଥିଲେ। ତାଙ୍କ ମନରେ ଜାଗ୍ରତ ହୋଇଥିଲା କି ପର ଅଧୀନରେ କାମ କରିବା ବଦଳରେ ନିଜ ଅଧୀନରେ ନିଜେ ରୋଜଗାର କରିବା ସହ ଅନ୍ୟଙ୍କୁ ମଧ୍ୟ ରୋଜଗାର ଯୋଗାଇଦେବା। ଏଭଳି ଭାବନା ମନରେ ଆସିବା ପରେ ସେ ସଫ୍ଟୱେର୍ ଇଞ୍ଜିନିୟରିଂ ଚାକିରି ଛାଡ଼ି ରାୟଗଡ଼ା ସଦର ବ୍ଲକ ଜିଞ୍ଜିଲି ଗାଁ ନିକଟରେ 35 ଏକର ଜମି ଲିଜ୍ ନେବା ସହ ସେଠାରେ ଟମାଟୋ, କୋବି, ତରଭୁଜ, ଲେମନ୍ ଗ୍ରାସ୍ ଭଳି ବିଭିନ୍ନ ପ୍ରକାର ପନିପରିବା ଜୈବିକ ପଦ୍ଧତିରେ ଚାଷ କରି ବେଶ୍ ଭଲ ରୋଜଗାର କରୁଛନ୍ତି। ଏହାସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇପାରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଶ୍ରମିକମାନେ। ସତ୍ୟପ୍ରବୀଣ ବି ବେଶ୍ ଖୁସ୍। ଆମେ ଯେଉଁ ମେଥଡ଼ରେ କରୁଛୁ, ଲସ୍ ହେବା ପାଇଁ ବେଶୀ ଲେସ୍ ଚାନ୍ସ। ଆମେ ପ୍ରଫିଟ୍ ତ ଡେଫିନେଟ୍ଲି ଆସିବ, କେତେ ଆସିବ ଏବେ କହିପାରିବନି। ଏବେ ଲେମନ୍ ଗ୍ରାସ୍ ଚାଲୁଛି, ଆଉ ଟମାଟୋ ଚାଲୁଛି, କଲିଫ୍ଲାୱର୍ ଅଲରେଡ଼ି କମ୍ପ୍ଲିଟ୍ ହେଲା, ଏବେ ୱାଟରମେଲନ୍ ଷ୍ଟାର୍ଟ ହେବ। ଏବେ ପୁରା ଆମର ୱାର୍କର୍ ସବୁ ଇଆଡ଼େ ଜିଞ୍ଜିରବାଡ଼ି ପେଣ୍ଟା ପାଖରୁ ଗାଁରୁ ଲୋକ ଗୋଟେ ଡେଲି ତାଙ୍କୁ କାମ ଥିବ, ଗୋଟେ 50 ପିପୁଲ୍ 50 ଜଣଙ୍କୁ କାମ ମିଳିବ
କରୁଛୁକୁ 15-20 ବର୍ଷ ହେଲା ଯେ ଏବେ ଟିକେ କାମ କେବେ ମିଳୁଥିଲା କେବେ ମିଳୁନଥିଲା, କେତେବେଳେ ବାହାରେ ରହୁଥିଲୁ କେତେବେଳେ ଘରେ ରହୁଥିଲୁ, ଏମିତି ଚାଲିଥିଲା। ଏବେ ଭଲରେ ଏଇଠି କାମ ଚାଲିଛି, ଏଇଠି ସେ ଘର ପାଖରେ ଏବେ ଭଲରେ କାମ ଚାଲିଛି, ଆଉ ଏବେ ପଇସା ଟିକେ ପାଉଛୁ, ଏବେ ପରିବାର ହେଲେ ଭଲରେ ଚଳୁଛି। ସତ୍ୟପ୍ରବୀଣଙ୍କ ବାପା ମଧ୍ୟ ଜଣେ ଚାଷୀ, ଛୋଟମୋଟ ଚାଷ କରି ତାଙ୍କ ପରିବାର ଚଳାଉଥିଲେ। ବାପାଙ୍କ ପରି ସେ ଚାଷ କରିବା ସହ ନୂତନ ଜ୍ଞାନକୌଶଳ ଏବଂ ଜୈବିକ ପଦ୍ଧତିରେ ଚାଷ କରିବା ପ୍ରତି ମନ ବଳାଇଲେ ସତ୍ୟପ୍ରବୀଣ। ଏବେ ସେ 35 ଏକର ଜମି ଚାଷ କରିବା ସହ ଆଖପାଖ ଅଞ୍ଚଳର ପ୍ରାୟ 50 ବେକାର ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ଦିନ ରୋଜଗାର ଯୋଗାଇ ଦେଉଛନ୍ତି, ଫଳରେ ନିଜେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିବା ସହ ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି, ଯଦି ରାଜ୍ୟ ସରକାର ଆଧୁନିକ ପ୍ରଣାଳୀର ଚାଷ କୌଶଳ ଚାଷୀମାନଙ୍କୁ ପ୍ରଦାନ କରନ୍ତି ତେବେ ସମସ୍ତେ ଏହାର ଲାଭ ଉଠାଇପାରିବେ। ଆମେ ଏଠିକୁ ଆସିଲାରୁ କାମ ଦାମ ପଚାରିକରି କାମ କରୁଛୁ, କାମ ଭଲରେ ମିଳୁଛି, ପଇସା ପତ୍ର ଭଲରେ ଦିଆ ନିଆ ହେଉଛି, ହେଲେ ଆମର ସାହୁକାରଟା ବି ଭଲଟା। ଆମେ ଏ କାମ ଏମିତି ବାବୁ ଏ କାମ କଲା, କୁବି ରହିଥିଲେ ତମଟା ରହୁଛେ, ଆଉ ଏଇଠିକୁ ଆସିଲୁ ସବୁଦିନ କାମ ମାଙ୍କର ଅଛି। ସଫ୍ଟୱେୟାର ଇଞ୍ଜିନିୟରରୁ ଚାଷୀ, ଏକଥା ଶୁଣିଲେ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ପ୍ରବୀଣ କୁମାର ଏଠାରେ ତାକୁ ସତ ବାସ୍ତବତାରେ ପରିଣତ କରିଛନ୍ତି, ଆଉ ନିଜେ ରୋଜଗାର କରିବା ସାଙ୍ଗରେ 30-40 ପରିବାରଙ୍କୁ ଏଠାରେ ରୋଜଗାରକ୍ଷମ କରାଇଛନ୍ତି, ଆଉ ସିଏ ମଧ୍ୟ ଭଲ 2 ପଇସା ଉପାର୍ଜନ କରୁଛନ୍ତି ଏଇ ଚାଷରୁ।